ହତଭାଗା ପୋଡ଼ାପଦୁ, ନା ଅଛି ରାସ୍ତା, ନା ମିଳୁଛି ପିଇବା ପାଣି। କାଦୁଅ ରାସ୍ତା ଓ ପାଣି ଏମାନଙ୍କ ଲାଇଫ ଲାଇନ। ଗାଁକୁ ଯିବାକୁ ନାହିଁ ରାସ୍ତା, ଚିକିଟା କାଦୁଅ ପଚପଚ ରାସ୍ତା ସାଜିଛି ଯାତାୟତର ମାଧ୍ୟମ। ରାସ୍ତା ଏମିତି ପାଦ ପଶିଲେ ବାହାରିବନି, ମାତ୍ର ଏହି ରାସ୍ତା ପେଡ଼ାପଦୁବାସୀଙ୍କ ପାଇଁ ଲାଇଫ ଲାଇନ। ଏ ହେଉଛି ରାୟଗଡ଼ା ଗୁଡ଼ାରୀ ବ୍ଲକ ମଧୁବନ ପଞ୍ଚାୟତର ପେଡ଼ାପଦୁ। ଗାଁରେ 100ରୁ ଅଧିକ ଲୋକ ବସବାସ କରନ୍ତି, ମାତ୍ର ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମଧ୍ୟ ଗାଁକୁ ହୋଇପାରିନି ପକ୍କା ରାସ୍ତା ସଂଯୋଗ। ଫଳରେ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ, ମାତ୍ର ବର୍ଷା ଦିନେ ଏହି ରାସ୍ତାରେ ଯିବା ମୁସ୍କିଲ ହୋଇପଡ଼ୁଛି। ଆମ ଗାଁରେ ରାସ୍ତାଘାଟ କିଛି ହେଇନି, ଆଉ ଆଗରୁ ବିଜେଡ଼ି ସରକାର ଥିଲେ, ଏବେ ତ ନୂଆ ସରକାର ହେଇଛନ୍ତି, ଆମକୁ ରାସ୍ତାଘାଟ ଟିକେ ଦେବେ ବୋଲି ଅନୁରୋଧ କରୁଛୁ। ଆଉ ଏମିତି ପାଣି ପିଇବାକୁ ବି ବୋରିଂଟା କାମ ଦେଉନି, ମାନେ ପୁରା ଏମିତି ଖରାପ ହେଇକି ଅଛି, ଆଉ ଯେ ରାସ୍ତାଟା ଇଏ ଭଲ ନାହିଁ, କ'ଣ ସୋଲାର ଫାଇଭ୍ ଟିକେ ଆସିବ ବୋଲିକି ଆମେ ଅନୁରୋଧ କରୁଛୁ। ଆଉ ନୂଆ ସରକାର ଆସିଛନ୍ତି, ଆମକୁ ଯେମିତି ହେଲେ ହେଲ୍ପିଂ କରିବେ ବୋଲିକି ଆମକୁ ଟିକେ ସାହସ ଆସିଛି। 100 ପରିବାର ଅଛନ୍ତି, ହେଲେ ପେସେଣ୍ଟ ଯଦି ହେଇଗଲା ମିନ୍ସ ରାସ୍ତାରେ ଯିବା ପାଇଁ ବେଶୀ ଖରାପ ହେଉଛି। ବର୍ଷା ଆସିଲେ କାଦୁଅ ହେଇଯାଉଛି, ଆଉ ଚଟ ନାଳକୁ ପାଣି ଡେଇଁ ପଡ଼ୁଛି, ହେଲେ ଆମେ ଆମ୍ବୁଲାନ୍ସ ଆସିବା ପାଇଁ ବି ଆଜ୍ଞା ଟିକେ ଅସୁବିଧା ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଯେ ଏଇ ଆଗାମୀ ଦିନରେ ଥିଲା ଆମର ବିଜେଡ଼ି ସରକାର, ସେ ବିଜେଡ଼ି ସରକାର କିଛି କରିପାରିଲା ନାହିଁ, ଏବେ ଯେଉଁ ମୋହନ ମାଝି ସାର୍ ଆସିଛନ୍ତି ସେଇ କରିବେ ବୋଲିକି ଆମକୁ ଅନୁରୋଧ ଅଛି। ଗାଁରେ ଏବେ ବି ଅପହଞ୍ଚ ବସୁଧା ଯୋଜନା, 100 ଲୋକଙ୍କ ପାଇଁ 2 ନଳକୂପ ଅଛି ସତ, ମାତ୍ର ସେଥିରୁ ଗୋଟିଏ ବହୁଦିନ ଧରି ଅଚଳ ହୋଇ ପଡ଼ି ରହିଥିବା ବେଳେ ଅନ୍ୟଟି ଖରାଦିନେ ଶୁଖିଯାଏ। ଫଳରେ ଗାଁ ଲୋକ ବାଧ୍ୟ ହୋଇ ବିଲ ମଧ୍ୟରେ ଥିବା ନାଳରୁ ପାଣି ଆଣି ବ୍ୟବହାର କରୁଛନ୍ତି। ଏ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ମଧ୍ୟ ହେଉଛି, ହେଲେ ଏଯାଏଁ ଗାଁକୁ ପିଇବା ପାଣି ଯୋଗାଯାଇନି। ଏ ଗାଁରେ ବହୁତ ପାଣି ଅସୁବିଧା, ପିଇବା ପାଇଁ ଅସୁବିଧା ହେଉଛି। ଏ ପାଣି ପିଇକି ବହୁତ ଜ୍ୱର, ମୁଣ୍ଡ ବଥା, ଝାଡ଼ା ବାନ୍ତି ଏମିତି ହେଇଯାଉଛୁ। ସରକାରକୁ କେତେ ଅନୁରୋଧ କଲେ ବି ଆମର ଅନୁରୋଧ ଶୁଣୁନାହାନ୍ତି, ସେଥିପାଇଁ ଚାହୁଁଛୁ ଯେ ମୋହନ ସରକାର ଆମକୁ କିଛି ସୁବିଧା କରିବ ବୋଲିକି ଆମେ ଆଶା କରୁଛୁ। ଏ ପେଦାପାଡ଼ୁ ଗାଁରେ ପାଇପ ଅସୁବିଧା, ଆମେ କାମ ଦାମ ଯାଇକି ଆଜ୍ଞା, ଆଉ ପାଣି ଗାଧୋଇବା ପାଇଁ ମଧ୍ୟ ଅସୁବିଧା ହେଉଛୁ, ଆଉ ଗର୍ଭବାସୀ ମା ମାନେ ମଧ୍ୟ ଅସୁବିଧା ପଡ଼ୁଛନ୍ତି, କି ଗାଡ଼ି ନାହିଁ, ଗୁଡ଼ା ନାହିଁ, କି ଆଣୁନାହାନ୍ତି, ଅସୁବିଧାରେ ଆମେ ଇଏ ହେଉଛୁ। ଆମ ଗାଁରେ ପାଣି ପିଇବାର ଅସୁବିଧା, ଏ ନାଳରୁ ପାଣି ଆଣିକି ପିଉଛୁ, ଗୋଟେ ପାଇପ ଥିଲା ସେଇଟା ଖରାପ ହୋଇଯାଇଛି, କିଏ ବି ଭଲ କରିବା ପାଇଁ ବି ଆସୁନାହାନ୍ତି, କାହାକୁ କମ୍ପ୍ଲେନ୍ କଲେ ବି। ଶିକ୍ଷା ଭିତ୍ତିଭୂମି ମଧ୍ୟ ଗାଁରେ ଦୁର୍ବଳ, ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପିଲାମାନେ 3 କିଲୋମିଟର ଦୂର ଟେମ୍ବାଗୁଡ଼ା ଗାଁକୁ ଯାଇ ପାଠ ପଢ଼ୁଛନ୍ତି, ଏଥିପାଇଁ ବି ଜଙ୍ଗଲ କାଦୁଅ ରାସ୍ତା ମଧ୍ୟ ଦେଇ ଯିବାକୁ ପଡ଼ୁଛି। ସେଭଳି ଗାଁରେ ଆଗରୁ ପ୍ରାଥମିକ ବିଦ୍ୟାଳୟ ଥିଲା, ମାତ୍ର ପରବର୍ତ୍ତୀ ସମୟରେ ବିଜେଡ଼ି ସରକାର ତାକୁ ବନ୍ଦ କରିଦେଇଛନ୍ତି, ଫଳରେ ପିଲାମାନେ ବାଧ୍ୟ ହୋଇ ଦୂର ଦୂରାନ୍ତକୁ ଯାଇ ପାଠ ପଢ଼ୁଛନ୍ତି। ଏମିତି ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ଆମେ ପାଣି ପିଇବା ପାଇଁ ବି ଏତେ ଅସୁବିଧା ହେଉଛୁ, ଆଉ ଏଥିରେ ବି ବହୁତ ରାସ୍ତାଟି ବହୁତ ପ୍ରୋବ୍ଲେମ୍ ଅଛି ଆଜ୍ଞା। ସୋ ଏମିତି ବି ଆଉ ଆମ୍ବୁଲାନ୍ସ ବି କିଛି ଆସିପାରୁନି, ଆଉ ଏଥିରେ ବି ଫାଇପ୍ଟା ଦୁଇଟା ଦିଆହେଇଛି ବୋରିଂ ଫାଇପ୍ଟା, ସୋ ଏମିତି ଗୋଟେ ଫାଇପ୍ଟା ଖରାପ ହେଇଛି, ଗୋଟେ ଫାଇପ୍ରେ କାହା ଫିଉଛନ୍ତି, ସବୁ କିଛି କରୁଛନ୍ତି, ବଟ୍ ଏମିତି ଆଉ ଏଥିରେ ବି ଗୋଟେ ଇଏ ଯେଉଁ ନାଳ ଗୋଟେ ଅଛି, ସେ ନାଳର ପାଣି ପିଇବା ପଡ଼ୁଛି, ସେଥିପାଇଁ ବୋଲିକି ବହୁତ ଲୋକ ଯାକ ବହୁତ ଅସୁବିଧା ହେଉଛନ୍ତି। ଅପହଞ୍ଚ ପେଡ଼ାପଦୁ, ଗାଁରେ ଆଜି ବି ଅପହଞ୍ଚ ସରକାରୀ ଯୋଜନା, ନାହିଁ ନାହିଁ ମଧ୍ୟରେ ଜୀବନ ବଞ୍ଚୁଛନ୍ତି ପେଡ଼ାପଦୁବାସୀ। ମାତ୍ର ଦୁଃଖର ବିଷୟ, ଆଜି ଯାଏଁ ସରକାର କି ପ୍ରଶାସନ କାହାର ନଜର ଏଠାରେ ପଡ଼ୁନି। ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।